କୋଏଲ ବାନାର୍ଜୀ ବର୍ତ୍ତମାନ ତାଙ୍କ କୁନି ପୁଅ ସହିତ ପୁରୀ ସମୁଦ୍ର କୂଳରେ ସେ ନଜର ଆସିଛନ୍ତି। ଏବେ ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ତା ଜାଣିବାକୁ ହେଲେ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ତ ବଙ୍ଗାଳୀ ହିରୋଇନ୍ କୋଏଲ ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଫ୍ରେଣ୍ଡ ସେ ଦୀର୍ଘ ଦିନ ଧରି ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ। ସୁଟିଂ ସେଟ୍ରୁ ଭଲ ପାଇ ବବି ମିଶ୍ରଙ୍କୁ ବିବାହ କରିଥିଲେ। ଫ୍ରେଣ୍ଡସ୍ ପରବର୍ତ୍ତୀ ସମୟରେ ଦୁହିଁଙ୍କର ଡିଭୋର୍ସ ହୋଇଥିଲା। ତେବେ ଏହାପରେ ବର୍ତ୍ତମାନ ସମୟରେ ଦ୍ୱିତୀୟ ବିବାହ କରିନେଇଛନ୍ତି କୋଏଲ ବାନାର୍ଜୀ ଏବଂ ତାଙ୍କର ଏହି ଦ୍ୱିତୀୟ ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି। ତେବେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତେବେ ପୁଅ ଜନ୍ମ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ନଜର ଆସିଛନ୍ତି କୋଏଲ ବାନାର୍ଜୀ। ଫ୍ରେଣ୍ଡ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହିତ ଆସିଛନ୍ତି ଏବଂ ଦୁହେଁ ପୁରୀ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଝିଲିକି ମା ହୋଇଥିଲେ ଏବଂ ତାଙ୍କର ଦୁଇଟି ଝିଅ ମଧ୍ୟ ଜନ୍ମ ହୋଇଛି। ଝିଲିକି ମଧ୍ୟ ଜଣେ ବଙ୍ଗଳା ଇଣ୍ଡଷ୍ଟ୍ରିର ସେ ଅଭିନେତ୍ରୀ ଥିଲେ। ଏବେ ଝିଲିକି ଏବଂ କୋଏଲ ଦୁଇ ଜଣ ବହୁତ ଭଲ ସାଙ୍ଗ ମଧ୍ୟ ଅଟନ୍ତି। ବର୍ତ୍ତମାନ କୋଏଲ ଏବଂ ଝିଲିକ ତାଙ୍କ କୁନି ପୁଅକୁ ଭେଟିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଓଡ଼ିଶା। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ପୁଅ ସହିତ ସେ ସମୁଦ୍ର କୂଳରେ ବୁଲୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଆପଣମାନେ ତ କୋଏଲ ବାନାର୍ଜୀ ତାଙ୍କ ପୁଅ ଏବଂ ତାଙ୍କ ସ୍ୱାମୀଙ୍କୁ ଆମ ସ୍କ୍ରିନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। ଆପଣମାନଙ୍କୁ କୋଏଲ ବାନାର୍ଜୀ ଏବଂ ତାଙ୍କ ଦ୍ୱିତୀୟ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।